ନମସ୍କାର, ପୁଣି ଥରେ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ପୃଥିବୀକୁ ଫେରିବାକୁ ଚାହୁଁଛନ୍ତି ଈଶ୍ୱର। ଏତେ ପରମାଣୁ ବୋମା, ହାଇଡ୍ରୋଜେନ୍ ବୋମା ତିଆରି କରି ହେଲା କ'ଣ? କୁଆଡ଼େ ଗଲା ଆମେରିକାର ବି ଷ୍ଟେଲ୍ଥ ବମ୍ବର, ଯିଏକି ଗୋଟିଏ ଆଲପିନ୍ର ମୁନକୁ ଲକ୍ଷ୍ୟ କରି ସଠିକ୍ ଭାବେ ବୋମା ନିକ୍ଷେପ କରିପାରେ? କୁଆଡ଼େ ଗଲା ରୁଷିଆର 400 ମିଜାଇଲ୍ ଡିଫେନ୍ସ ସିଷ୍ଟମ୍ ଓ 107 ରାଇଫେଲ୍, ଯିଏକି ପୃଥିବୀକୁ ଟୁକୁଡ଼ା ଟୁକୁଡ଼ା କରିପାରେ? ଏହା ମାନବ ସଭ୍ୟତାକୁ ଧ୍ୱଂସ କରିବାକୁ କି ସୁନ୍ଦର ଆୟୋଜନ, ଆଉ ନୁହେଁ ତ କ'ଣ? ମନେ ଅଛି ସମୁଦ୍ର କୂଳର ବୋମାର କ୍ଷତବିକ୍ଷତ ମର୍ମନ୍ତୁଦ ସେଇ ସିରିଆର 3 ବର୍ଷ ଶିଶୁର ମୃତ୍ୟୁ ପୂର୍ବର କଥା? ମୁଁ ଈଶ୍ୱରଙ୍କୁ ସବୁ କହିଦେବି। ସେ ହୁଏତ ସବୁ କହିଦେଇଛି। ହୁଏତ କହିଦେଇଛି ଆମମାନଙ୍କର ବର୍ବର ପୈଶାଚିକତାର କଥା, ଲୋଭର କଥା, ଅସଭ୍ୟତାର କଥା, କିମ୍ବା ଆମ ଅକଥନୀୟ ନିର୍ଯାତନାର ମର୍ମନ୍ତୁଦ କାହାଣୀ। ଆମେ ହଜାର ହଜାର ମଣିଷ ମାରିଛୁ। ପରସ୍ପରକୁ ଧ୍ୱଂସ କରିବାକୁ ଲକ୍ଷ ଲକ୍ଷ କୋଟି ମାରଣାସ୍ତ୍ର ତିଆରି କରିଛୁ। ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଅନେକ ଗୋପନ ଅସ୍ତ୍ର ଓ ସାଧନ ଆଦି ତିଆରି ମଧ୍ୟ କରିଛୁ। ସ୍ୱିଡେନର ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଗବେଷଣାରୁ ଜଣାପଡ଼ିଛି ଯେ 2018 ମସିହାର ପୃଥିବୀରେ କେବଳ ଯୁଦ୍ଧ ପ୍ରସ୍ତୁତିରେ ଖର୍ଚ୍ଚ ହୋଇଛି 1.8222 ଟ୍ରିଲିୟନ ମାର୍କିନ ଡଲାର। କ'ଣ ଏହା ପାଇଁ ହିଁ ଆମେ ଧରାପୃଷ୍ଠରେ ଜନ୍ମ ନେଇଛୁ? ସେ ବୋଧହୁଏ ଈଶ୍ୱରଙ୍କୁ ସବୁ କହିଦେଇଛି। କହିଛି ସେଇ ଆକାଶର କଥା ଯିଏ ଦିନେ ନୀଳ ଥିଲା। କହିଛି ସେଇ ପକ୍ଷୀଟିର କଥା ଯିଏ ଆଉ ଆକାଶରେ ଉଡ଼େ ନା। କହିଛି ସେଇ ପବନର କଥା ଯିଏ ଦିନେ ଶୁଦ୍ଧ ଥିଲା। କହିଛି ସେଇ ନଦୀ ତଥା ସମୁଦ୍ରର କଥା ଯିଏ ଦିନେ ନିର୍ମଳ ତଥା ପରିଷ୍କାର ଥିଲା। କହିଛି ସେଇ ପୃଥିବୀର କଥା ଯିଏ ଦିନେ ସମସ୍ତଙ୍କର ଥିଲା। ଏହି ସମସ୍ତଙ୍କ ପୃଥିବୀକୁ ଆମେ ଭାଗ ଭାଗ କରିଛୁ ଭିନ୍ନ ଭିନ୍ନ ମତରେ, ସୀମା ସରହଦ ଦାଗ ଦେଇ ଖୁଣ୍ଟ ବସାଇ। ଧର୍ମ ନାଁରେ, ଦେଶ ନାଁରେ, ଭାଷା ନାଁରେ ମଣିଷକୁ ମଣିଷ ଠାରୁ ଦୂରେଇ ଦେଇଛୁ। ଚମଡ଼ାର ରଙ୍ଗର ଦ୍ୱାହି ଦେଇ, ଗଣତନ୍ତ୍ରର ନାଁ ଦେଇ, ସହିଷ୍ଣୁତା ଅସହିଷ୍ଣୁତାର ଚତୁର ରଙ୍ଗର ଫୁଟ ଦେଇ ଆମେ ଆଜି ପରସ୍ପର ସମ୍ପର୍କକୁ କାଟି ଛିନ୍ନ ଭିନ୍ନ କରିଦେଇଛୁ। ସାଗର ତଟରେ ପଡ଼ି ରହିଥିବା କୁଢ଼ କୁଢ଼ ଶବ, କଣ୍ଟା ତାର ବାଡ଼ରେ ଝୁଲୁଥିବା ଶରଣାର୍ଥୀଙ୍କର ଗଳିତ ଶବ ତଥା ଡିଟେନସନ୍ କ୍ୟାମ୍ପରେ ଶରଣାର୍ଥୀଙ୍କ ଉପରେ ଅକଥନୀୟ ଅତ୍ୟାଚାର, ସବୁ କଥା କହିଦେଇଛି ଈଶ୍ୱରଙ୍କୁ। କହିଦେଇଛି ସାରା ବିଶ୍ୱର ନାରୀ ନିର୍ଯାତନାର ଲୋମହର୍ଷକ ବିସ୍ତାରିତ ବିବରଣୀ। ଈଶ୍ୱର ତାଙ୍କ ପୃଥିବୀକୁ ଏଥର ଫେରିବାକୁ ଚାହୁଁଛନ୍ତି। ବୋଧହୁଏ ଶୁଣିଛନ୍ତି ସେଇ ଛୋଟ ପିଲାଟିର ସମସ୍ତ ଅଭିଯୋଗ। ହୁଏତ ଶୁଣିଛନ୍ତି ପ୍ରକୃତିର ଆର୍ତ୍ତନାଦ, ଶୁଣିଛନ୍ତି ପୃଥିବୀର କରୁଣ କ୍ରନ୍ଦନ। ତାହେଲେ ଏଇଟା କ'ଣ ଈଶ୍ୱରଙ୍କ ଅଭିଶାପ କିମ୍ବା ପ୍ରକୃତିର ପ୍ରତିଶୋଧ? ବୈଭବର ବୈଦୁର୍ଯ୍ୟରେ ଝଲମଲ କରୁଥିବା ଦୁବାଇର 828 ମିଟର ଉଚ୍ଚତା ବ୍ରୁଜ୍ ଖଲିଫା ଆଜି ଖାଁ ଖାଁ କରୁଛି। ସୁନା ଏବଂ ପେଟ୍ରୋଲ ଡଲାର ମୋହରେ ଅନ୍ଧ ଅହଙ୍କାର ଆଜି ମୃତ୍ୟୁ ଭୟରେ ଥରହର। ସିଏ କ'ଣ କ୍ଷୁଦ୍ରାତି କ୍ଷୁଦ୍ର ଗୋଟିଏ ଭାଇରସର ଭୟରେ ଆଜି ପ୍ରବଳ ପରାକ୍ରମଶାଳୀ ଅସହାୟ ଭଳି ବିକଳରେ ଅନାଇଛି ସେ ବୈଜ୍ଞାନିକମାନଙ୍କୁ? କ'ଣ ସେହି ଭାଇରସଟି କ୍ଳାନ୍ତ ଅଶାନ୍ତ କରିଦେଇଛି ଡାକ୍ତର ଓ ନର୍ସଙ୍କ ମନକୁ? ଚରମ ଉଦାସୀନତା ସହ ଯାହା ଆଡ଼କୁ ଆଡ଼ ଆଖିରେ ଆମେ ଅନାଉନଥିଲୁ, ଆଜି ସେହି ସଫେଇ କର୍ମୀଙ୍କ ଉପରେ ହେଉଛି ପୁଷ୍ପବୃଷ୍ଟି ତଥା ଶଙ୍ଖଧ୍ୱନିର ଆବାହନ। ଆମେ ଆଜି ଗୃହବନ୍ଦୀ। ପରିବେଶ ହେଉଛି ଧୀରେ ଧୀରେ ପରିଷ୍କାର। ନଦୀ ଓ ଆକାଶ ହେଉଛି ନିର୍ମଳ। ବାୟୁ ହେଉଛି ଧୀରେ ଧୀରେ ଶୁଦ୍ଧ। ପ୍ରକୃତି ଅବିଶ୍ୱାସର ସହ ସନ୍ଦେହ ଦୃଷ୍ଟିରେ ଅନାଇଛି ମାନବ ସଭ୍ୟତା ଆଡ଼କୁ। ଇଏ କ'ଣ ସେଇ ମଣିଷ? ତେବେ ଏ ଯୁଦ୍ଧ କ'ଣ କେବଳ ସେହି ଅଦୃଶ୍ୟ ଭାଇରସ ବିରୁଦ୍ଧରେ? ବୋଧହୁଏ ନା। ଲକଡାଉନର ମହତ୍ତ୍ୱ କ'ଣ ଲୋକେ ପ୍ରକୃତରେ ବୁଝିପାରିବେ? କ'ଣ ପ୍ରକୃତରେ ବୁଝିପାରିବେ ପ୍ରକୃତିର ଆର୍ତ୍ତନାଦକୁ? ଦିନେ ହୁଏତ ସବୁ ଠିକ୍ ହୋଇଯିବ, କିନ୍ତୁ ସତରେ କ'ଣ ଆମେ ମଣିଷ ହେବୁ? ସତରେ କ'ଣ ଆମେ ଆମ ଭିତରେ ମନୁଷ୍ୟତ୍ୱର ଉତ୍ତରଣ କରିପାରିବୁ? କିନ୍ତୁ ଏତିକି କହିବି, this is the right time to change, to change ourselves. to change our habits, to change our surrounding. Stay strong, stay at home.